ଧନ ସେଠି କ'ଣ ହେଉଛି କ'ଣ? ହଁ କ'ଣ ହେଉଛି ବେ? ହଁ ଅନା ଟିକେ ନି ମଡ଼ି ଟିକେ ଅନେଇଲୁ ଏପଟେ। କେତେ ସ୍ପିଡିରେ ସେ ଇଏ କରୁଛି ମୁଁ ନେଇଯିବି ବୋଲି ତାକୁ। କ'ଣ ହଉଛି ମୋ ଧନଟା ତୁ କାଇଁ ଏମିତି ହଉଛୁ? କୋଉଠି କ'ଣ ରହିଛି କ'ଣ କରିବୁ ଏ ଛୁଆକୁ? ଅନା ଟିକେ ଇଆଡ଼େ ଧନ ଅନା ଟିକେ। ସେ କାଇଁ ଅନେଇବାକୁ ଯିବ? ସିଏ ତା କାମରେ ଲାଗିଛି, ସେ ଅନେଇବ କାହିଁକି? ଅନା ଟିକେ ଧନକୁ ଅନା ଟିକେ କେମିତି ବସିକି। ହେଇ ମାଉ ଆଇଲା ବାଡ଼େଇବ। ପଳେଇଲୁ ମାଇଁ ପାଖକୁ ପଳେଇଲୁ। ଧନ ପଳା। ଉଠିବୁ ଓଇ ଉଠିକି ଯିବୁ ଏଠୁ। ଏଇ ପେଣ୍ଟ କ'ଣ ହେଲାଣି ବେ? ପେଣ୍ଟ କ'ଣ ହେଲାଣି? ତ ମା ଗୁଡ଼ାକ ଦେଖୁଛି ମୋ ପୁଅ ଖେଳୁଛି ବାଲିରେ।